ଅସୁରକ୍ଷିତ ହୋଇପଡ଼ିଛି ଦେବୀ ନଦୀର ପଠା। ନଦୀର ବନ୍ୟାଜଳ କୂଳକ୍ଷୟ କରିବାରେ ଲାଗିଛି। ବ୍ୟାପକ ତଟକ୍ଷୟ ହେଉଥିବାରୁ ଏହାକୁ ସୁରକ୍ଷା ଦେବା ପାଇଁ ଆଗେଇ ଆସିଛନ୍ତି ନିଆଳି ବ୍ଲକ ତିହୁଡ଼ି ପଞ୍ଚାୟତ ପାରିମାଳ ଗାଁର ଯୁବଗୋଷ୍ଠୀ। 20ରୁ ଅଧିକ ଯୁବକ ଏକାଠି ହୋଇ ନଦୀବନ୍ଧକୁ ସୁରକ୍ଷା ସହିତ ପରିବେଶକୁ ସଜାଡ଼ିବା ପାଇଁ ଆରମ୍ଭ କରିଛନ୍ତି ଉଦ୍ୟମ। ଶ୍ରମ, ସମୟ ଓ ଆର୍ଥିକ ସହଯୋଗ କରି ବିଗତ 2 ବର୍ଷରେ ସେମାନେ ପାଖାପାଖି 1000 ଚାରା ଲଗାଇ ସେଗୁଡ଼ିକର ଦେଖାରଖା କରୁଛନ୍ତି। ପ୍ରତ୍ୟେକ ଦିନ 10 ଜଣ ଯୁବକ ବନୀକରଣ ହୋଇଥିବା ସ୍ଥାନକୁ ତଦାରଖ କରୁଥିବା ବେଳେ ଆବଶ୍ୟକୀୟ ଶ୍ରମଦାନ କରୁଛନ୍ତି। ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି କରାଯାଇଥିବା ବନୀକରଣର ଚିହ୍ନ ନଥିବା ବେଳେ ଏଠାରେ ଯୁବଗୋଷ୍ଠୀଙ୍କ ଉଦ୍ୟମରେ ରୋପିତ ଗଛଗୁଡ଼ିକ ଆସ୍ତେ ଆସ୍ତେ ବଡ଼ ହେବାରେ ଲାଗିଛି। ମୁଖ୍ୟତଃ କାରଣ ହେଉଛି କାରଣ ଆମେ ନଦୀ କୂଳର ବୋଲି ଆମେ ନଦୀ ପଠା ବନ୍ଧକୁ ସୁରକ୍ଷା ପାଇଁ ଏହାକୁ ରୋପଣ କରୁଛୁ। ଦ୍ୱିତୀୟତଃ କାରଣ ବୃକ୍ଷ ବିନା ହିଁ ମଣିଷ ଜୀବନ, କାରଣ ବୃକ୍ଷରୁ ହିଁ ଆମକୁ ଅମ୍ଳଜାନ ହିଁ ମିଳୁଛି। କାରଣ ଯେଉଁ କୋଭିଡ଼ ସମୟରେ ଲକ୍ଷ ଲକ୍ଷ ଲୋକ ଏଇ ଅମ୍ଳଜାନ ସକାଶେ ହିଁ ମୃତ୍ୟୁବରଣ କରିଥିଲେ। ପଞ୍ଚାୟତରେ କହିଲେ ମଧ୍ୟ ଆମର ବୋରିଂ ଏଠି ବସିପାରିଲାନି, ଆମେ ନିଜସ୍ୱ ଉଦ୍ୟମରେ ବୋରିଂ କରୁଛୁ। ତା ସହିତ ବି ଏଠି ଯେକୌଣସି ଯେଉଁ କାମ ଦେଖନ୍ତୁ ଗଛଟା ଲଗାଇ ବାଡ଼ର ବୁଝିବା ପର୍ଯ୍ୟନ୍ତ ସବୁ ଆମେ ନିଜସ୍ୱ ଉଦ୍ୟମରେ ହିଁ କରୁଛୁ। 400 ଗଛ ଲଗାଇଥିଲୁ ଫାର୍ଷ୍ଟ, ତା'ପରେ ସେକେଣ୍ଡ ଫେଜ୍ରେ ଆମେ କୋଣାର୍କରୁ ପୁଣି ଗଛ କିଣି ସେଠୁ ଆଣି ଆମେ ନିଜ ହାତରୁ ପଇସା ଖର୍ଚ୍ଚ କରି ନିଜେ ଗଛ ଆଣି ଗଛ ଆମେ ସେଠି ରୋପଣ କରିଛୁ। ଗଛ ଲଗାଇବାଟା ହେଉଛି ଭଲ, ପରିବେଶ ସୁରକ୍ଷା ରହିବ। ନଦୀ ବନ୍ଧ ଓ ପଠାର ସୁରକ୍ଷା ପାଇଁ କରାଯାଇଛି ବୃକ୍ଷରୋପଣ। ପ୍ରଥମେ 400 ଗଛ ରୋପିତ ହେବା ପରେ ଦ୍ୱିତୀୟ ପର୍ଯ୍ୟାୟରେ କୋଣାର୍କ ଅଞ୍ଚଳରୁ 600 ଝାଉଁ ଚାରା କିଣି ଆଣି ରୋପଣ କରିଛନ୍ତି ଯୁବଗୋଷ୍ଠୀ। ଝାଉଁ ସହିତ ରୋପିତ ହୋଇଛି ଦ୍ରୁତ ବଢ଼ୁଥିବା ୟୁକାଲିପଟାସ୍। ଏବେ କିଛି ଗଛ 4-5 ଫୁଟ ହୋଇଯାଇଥିବା ବେଳେ କେତେକ ଗଛ ନୂଆ ଲାଗିଛି। କେବଳ ଚାରା ନୁହେଁ, ଜଳସେଚନ ପାଇଁ ମଧ୍ୟ ପକେଟରୁ ଖର୍ଚ୍ଚ କରିଛନ୍ତି ଯୁବଗୋଷ୍ଠୀ। ସରକାର ନ ଶୁଣିବା ପରେ ହାତରୁ ଖର୍ଚ୍ଚ କରି କରାଯାଇଛି ଜଳସେଚନ ବ୍ୟବସ୍ଥା। ଆମ ଦେବୀ ନଦୀ ପୁରା ପୁରା ଖାଇ ଆସିଲାଣି, ପଠାପଟା ଖାଇ ଆସିଲାଣି, ଏପଟୁ ପାଣି ବୋହିକରି ବି ପଠା ବି ଖାଇଯାଉଛି। ସେଥିପାଇଁ ଆମେ ଗୋଟେ ପ୍ରୋଗ୍ରାମ କଲୁ ଯେ ଆମେ ଦେବୀ ନଦୀ କୂଳରେ ଗୋଟେ ଗଛ ଗୁଛ ଲଗାଇକି ଗୋଟେ ମାନେ ଆମେ ଗୋଟେ ସୁରକ୍ଷା କରିବୁ, ଦେବୀ ନଦୀକି ସୁରକ୍ଷା ହେବ, ଦ୍ୱିତୀୟତଃ ଆମ ପଠା ବି ସୁରକ୍ଷିତ ହେବ। ଆମ ଯୁବ ସମାଜ ଗୋଟେ ପିଲା ଗୋଟେ ବାହାରିକିରି ଗୋଟେ ଦେବୀ ନଦୀ କୂଳରେ ଗୋଟେ ଗଛ ପାର୍କ ଟାଇପ୍ର ଗୋଟେ ଆମେ ଗଛ ଲଗାଉଛୁ। ଯେଉଁ ମହାନ ଉଦ୍ଦେଶ୍ୟ ନେଇକରି ଯେଉଁମାନେ ପରିବେଶ ପାଇଁ କାମ କରିବେ ମାନେ ଏଇଟା ମହତ କାମ। ଯେଉଁ ଯୁବଗୋଷ୍ଠୀ ଆଜି ଯେଉଁ ପାରିମଳ ଅଞ୍ଚଳରେ ଆଗକୁ ଆସୁଛନ୍ତି, ଏ ଯେଉଁ ପରିବେଶ ସୁରକ୍ଷା ନଦୀ ବନ୍ଧର ସୁରକ୍ଷା ପାଇଁ ଯେଉଁ ଗଛ ଲଗାଉଛନ୍ତି ଏଇଟା ବହୁତ ବଡ଼ ମାନେ ମହାନ କାମ କରୁଛନ୍ତି। ଦୁର୍ବଳ ନଦୀବନ୍ଧକୁ ସୁରକ୍ଷା ଓ ତଟକ୍ଷୟକୁ ରୋକିବା ଦିଗରେ ଯୁବଗୋଷ୍ଠୀଙ୍କ ଏଭଳି ଉଦ୍ୟମକୁ ପ୍ରଶଂସା କରିଛନ୍ତି ଅଞ୍ଚଳବାସୀ। ନିଆଳିରୁ ଶାନ୍ତନୁ ମିଶ୍ରଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।